ଛୁଆଁ ଭିତରୁ ମିଳିଲା ଷୋହଳ ବର୍ଷର ଟୁକେଲର ଲାସ୍। ତ କାଣା ଥିଲା ପୁରା ଘଟଣା, କେନ୍ତା ଟୁକେଲର ଲାସ୍ ଚୁଆଁ ନ ମିଳିଲା, କାଣା ଘଟିଥିଲା ପୁରା ଘଟଣା ଆସୁନ୍ ଜାନ୍ମା। ତାର ଆଗରୁ ଏନ୍ତା ନୂଆ ନୂଆ ଖବର ଦେଖବାର୍ ଲାଗି ଆମର୍ ଚ୍ୟାନେଲ ବରଗଡ଼ ଟିଭିକେ ସବସ୍କ୍ରାଇବ୍, ଲାଇକ୍ ଆର୍ କମେଣ୍ଟ କରୁନ୍। ତାର ସାଙ୍ଗେ ପାଖେ ଥିବାର ଘଣ୍ଟି ବେଲ୍ ଆଇକନ୍କେ ଦବେଇ ଦଉନ୍, କାରଣ ଆମର ଯେନ୍ ବି ନୂଆ ନ୍ୟୁଜ୍ ଭିଡ଼ିଓ ଆସ୍ବା ପହେଲା ଆପଣଙ୍କର ପାସ୍କେ ପହଞ୍ଚିବା। ତ ଆସୁନ୍ ଜାନ୍ମା ପୁରା ଘଟଣା। ଚୁଆଁ ଭିତରୁ ମିଳିଲା ଷୋହଳ ବର୍ଷର ଗୋଟେ ନାବାଲିକ ଟୁକେଲର ଲାସ୍। ଏନ୍ତା ଗୋଟେ ଘଟଣା ଦେଖିବାର୍କେ ମିଳିଛେ ବରଗଡ଼ ଜିଲ୍ଲା ବିଜେପୁର ବ୍ଲକ ଖରମୁଣ୍ଡା ଗାଁନେ। ଗାଁର ତେଜରାଜ ପୁଣକର ଷୋହଳ ବର୍ଷର ଝି 30 ତାରିଖ ଦିନ ନିଖୋଜ ଥିବାର ଘଟଣା ବିଜେପୁର ଥାନାରେ ଅଭିଯୋଗ ହୋଇଥିଲା। ଗଲା ରବିବାର ଦିନ ଚୁଆଁ ଭିତରେ ଗାଁର ପଞ୍ଚାୟତ ଅଫିସ ଭିତରେ ଥିବା ଗୋଟେ ଚୁଆଁ ଭିତରେ ଜଣେକର ଲାସ୍ ଉପଲୁଥିବାର ଗାଁର ଲୋକ ଦେଖ୍ବାର୍କେ ପାଇଥିଲେ ଆର୍ ପୁଲିସ୍କେ ସାଙ୍ଗେ ସାଙ୍ଗ ଖବର ଦେଇଥିଲେ। ପୁଲିସ ଘଟଣା ଜାଗାକେ ପହଞ୍ଚିକରି ଚୁଆଁ ଭିତରୁ ଦମକଲ ବାହିନୀର କର୍ମଚାରୀମାନଙ୍କର ସହାୟତା ନେ ଶବକେ ଉଦ୍ଧାର କରିଥିଲା। ପରେ ଜଣାପଡ଼ିଥିଲା ଯେ ସେଟା ତେଜରାଜ ପୋଡ଼ଙ୍କର ଝିଆ ବୋଲି। ଏ ଘଟଣାଟା ସାରା ଜିଲ୍ଲାରେ ଏହାଦେ ଚର୍ଚ୍ଚା ପାଲଟିଛି। ଘଟଣା ଜାଗାକେ ବିଜେପୁର ଆଇଆଇସି ରାଜେନ୍ଦ୍ର ସିଆଲ, ଏସ୍ଆଇ ସୁନୀତ ଦରା, ଏସ୍ଡିପିଓ ପଦ୍ମପୁର ଆର୍ ସାଇଣ୍ଟିଫିକ୍ ଟିମ୍ ପହଞ୍ଚିକରି ଘଟଣାର ତଦନ୍ତ କରୁଥିବାର ଜଣାପଡ଼ିଛି। ସିଆଡ଼େ ମୃତ ନାବାଳିକାକେ ହତ୍ୟା କରାଯାଇଛେ ବୋଲି ଗାଁର ଲୋକ ଆର୍ ଟୁକେଲ ଛୁଆର ବାପା ଅଭିଯୋଗ କରିଛନ୍। ଏହି ଘଟଣାର ପର୍ଦ୍ଦାଫାସ କରାଯାଉ ଆଉ ଦୋଷୀକେ ଫାଶୀ ଦିଆଯାଉ ବୋଲି ବି ଦାବି ହେଇଛି। ଘଟଣା ଘଟିଛେ, ଆମେ ଆରୁ ସୁରକ୍ଷିତ ନା ମରବାର, ଆମର ଯେହେତୁ ଝିଅ ଭଉଣୀ ସବୁ ରହୁଛୁ, ସରକାର ଆମକୁ ସୁରକ୍ଷା ଦେବା କଥା। ଇ ଯେନ୍ ଜିନିଷଟା ଘଟିଛେ ବଡ଼ ତଦନ୍ତ ହଉ, ଯେନ୍ଟାକି ଆମେ ସୁରକ୍ଷିତ ଲାଗ୍ବା ଆର୍ ଏନ୍ତା ସେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହଉ, ଯିଏ ବି ସେ ଘଟଣା ଘଟିଛେ ଯେନ୍ଟାକି ଗୋଟେ ଉଦାହରଣ ସୃଷ୍ଟି ହେବା, ଫାଶୀ ହେବା, ବହୁତ ଜଲ୍ଦି ଆମକୁ ସେ ଝିଅ ପ୍ରତି ସେ ପରିବାର ପ୍ରତି ଟିକେ ନ୍ୟାୟ ମିଳୁ, ଏଇଟା ଆମର ଗ୍ରାମବାସୀ ତରଫରୁ ଅନୁରୋଧ ହେ। ଜଲ୍ଦି ଅତି ଶୀଘ୍ର ସେ ଆମର ଏସ୍ପି ମ୍ୟାଡ଼ାମ୍ ବି ଇ ଉପରେ ନଜର ରଖିକରି ଆମର ଗାଁବାସୀକେ ଆର୍ ସେ ପରିବାରକେ ନ୍ୟାୟ ଦଉନ୍, ଦୃଢ଼ କାର୍ଯ୍ୟାନୁଷ୍ଠାନ ହଉ, ଏଇଟା ଆମର ଅନୁରୋଧ ହେ। ଅଛି କି ଗତ 30 ତାରିଖ ଦିନ ଆମର ଏଇ ଯେଉଁ ଖରମୁଣ୍ଡା ଗାଁର ଗୋଟେ ଅଭିଯୋଗଟା ଯାଇଥିଲା, ସେ ଅଭିଯୋଗ ଅନୁସାରେ ତାଙ୍କର ଗୋଟେ ମାଇନର ଝିଅ, ଅଭିଯୋଗକାରୀଙ୍କର ମାଇନର ଝିଅ ଯାହାଙ୍କର ବୟସ 16 ବର୍ଷରୁ ଟିକେ ଅଧିକ ହେବ, ସେ ମିସିଂ ଅଛି ବୋଲି ଗୋଟେ ରିପୋର୍ଟ ଦେଇଥିଲା। ସେ ରିପୋର୍ଟ ଉପରେ ଗୋଟେ କେସ୍ ହେଇଥିଲା 363ରେ, ଆଉ ସେଇ ଆଧାରରେ ଆମେ ଯାହାକୁ ଗୋଟେ ସନ୍ଦେହ କରାହଉଥିଲା ତାକୁ ଆମେ ଧରିଛୁ। ଧରିଲା ପରେ ତାର ଝିଅର ଡେଡ଼୍ ବଡ଼ିଟା ରିକଭରି ହେଇଛି, ଆଉ ଏଇଟା ଯାହା ଜଣାପଡ଼ୁଛି ଏଇ କେସ୍ଟା ମାନେ ପ୍ରାଥମିକ ତଦନ୍ତରୁ ତାକୁ ହତ୍ୟା କରାଯାଇଛି, ଆଉ ସେ ହତ୍ୟା ଉପରେ ଆମେ ତଦନ୍ତକୁ ଆଗକୁ ନେଉଛୁ। ଏଠି କ'ଣ ପ୍ରେମ ପ୍ରେମର କ'ଣ ଅଛି କି? ହଁ, ସେମିତି ଟିକେ ଜଣାପଡ଼ୁଛି ଯେ ତାଙ୍କ ଭିତରେ ଟିକେ ଥାଇପାରେ ବୋଲି ସେଟା ଆମେ ତଦନ୍ତ ପରିସରକୁ ଆଣିଛୁ, ସେ ଜଣାପଡ଼ିବ ଇନ୍ଭେଷ୍ଟିଗେସନ୍ ଆଗକୁ ବଢ଼ାଇଲେ। ଠିକ୍ ଅଛି।